କଳିକି ଭଳି ଚଢ଼େଇ ରଙ୍ଗ ବେରଙ୍ଗର ମନ ଲୋଭା ବାର୍ଡ ଲବାର୍ଡ ବଦ୍ରୀ ପିଞ୍ଚ ସହ ଆହୁରି କେତେ କ'ଣ। ଏହା ହେଉଛି ରାଜଧାନୀର ପକ୍ଷୀ ମାର୍କେଟର ଦୃଶ୍ୟ। ବିକ୍ରି ପାଇଁ ଏହି ସବୁ ପକ୍ଷୀଙ୍କୁ ରଖାଯାଇଛି। ଏବେ ରାଜଧାନୀବାସୀଙ୍କ ମଧ୍ୟରେ ବଢ଼ିଛି ପକ୍ଷୀ ଶୋକ। ଆଉ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ରାଜଧାନୀର ଶହୀଦ ନଗର ଶୈଳଶ୍ରୀ ବିହାର ଜନପଥ ରୋଡ୍ ପୁରୁଣା ଭୁବନେଶ୍ୱର ୟୁନିଟ୍ 8 ସ୍ଥିତ ଗୋପବନ୍ଧୁ ନଗର ଜୟଦେବ ବିହାର ଓ ରସୁଲଗଡ଼ ଭଳି ପ୍ରମୁଖ ଅଞ୍ଚଳରେ ପକ୍ଷୀ ବିକ୍ରି ହେଉଛି। ଅଧିକ ବିକ୍ରି ହେଉଥିବା ଚଢ଼େଇଗୁଡ଼ିକ ମଧ୍ୟରେ ରହିଛି ବଜିଲ୍ସ କକ୍ଟେଲ୍ସ ଲବାର୍ଡ ଜେବ୍ରା ଫିଞ୍ଚସ୍ ପାଇନାପୁଲ କନିୟର୍ସ କକ୍ଟେଲ୍ ବଦ୍ରୀ ପ୍ୟାରଟ୍ ଇତ୍ୟାଦି। ବଦ୍ରୀର ଯୋଡ଼ା ପ୍ରତି 700 ଟଙ୍କା ଦାମ ଥିବା ବେଳେ ଲବାର୍ଡର ଦାମ 3000 ଆରମ୍ଭ। ସେହିପରି ଫିଞ୍ଚସ୍ ଯୋଡ଼ାର ଦାମ 500 ଟଙ୍କା ରହିଛି। ଏବେ ପ୍ରାୟତଃ ଅଧିକ ଜେବ୍ରା ଫିଞ୍ଚ ବଦ୍ରିଗାର କକ୍ଟେଲ୍ ଲବାର୍ଡ ଡୋପ୍ ଡାଇମଣ୍ଡ ଡୋପ୍ ଏଇସବୁ ଚଢ଼େଇମାନଙ୍କର ବହୁତ ଡିମାଣ୍ଡ ଅଛି। ଆଗରୁ ତ ଆପ ଉପରେ କୌଣସି ନାହିଁ, ଏଇଟା ତ ଲିଗାଲ୍ ପେଡ୍ ଯାଉଛି, ଏଇଟା ୱାଇଲ୍ଡ ଲାଇଫ୍ ଆକ୍ଟ ହିସାବରେ କୌଣସି ପ୍ରକାର ଆ ଉପରେ ପ୍ରତିବନ୍ଧକ ନାହିଁ। ଏବେ କିନ୍ତୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଟାକି ପେଡ୍ସ ଅଫ୍ ରେଜିଷ୍ଟ୍ରେସନ୍ ପାଇଁ ସେଇଟା ଆପ୍ଲାଏ କରାଯାଇଛି, ବଟ୍ ଏଇଟା ଲିଗାଲ୍ ଅଛି ପେଡ୍ଟା ଆମର, ତା ପାଇଁ କୌଣସି ଘଟଣା ନାହିଁ। ଜେବ୍ରା ଫିଞ୍ଚର ପ୍ରାଇସ୍ ରହୁଛି 500 ରୁପିସ୍ ପେୟାର ଆସୁଛି, ପ୍ଲସ୍ ଆପଣଙ୍କର ହେଲା ବଜ୍ରିଗାରର ପ୍ରାଇସ୍ ଆସୁଛି 700 ରୁପିସ୍ ପେୟାର ଆସୁଛି, ଜାବା 2000 ରୁପିସ୍ ପେୟାର ଆସୁଛି, ଲବାର୍ଡ 3000 ଷ୍ଟାର୍ଟିଂ ଆସୁଛି, ଆଉ କକ୍ଟେଲ୍ 3000 ରୁପିସ୍ ପେୟାର ଷ୍ଟାର୍ଟିଂ ଆସୁଛି। ବଜ୍ରିବାର୍ଡ ବଢ଼ିଆ ଲାଗିଲା, ଆଉ ସେଇ ଲବାର୍ଡ ବି ବହୁତ ବଢ଼ିଆ ଲାଗିଲା। ରାଜଧାନୀବାସୀଙ୍କ ବିଦେଶୀ ପକ୍ଷୀ ପ୍ରେମ, କୁକୁର ବିଲେଇ ଭଳି ପୋଷା ପଶୁଙ୍କ ସହ ରାଜଧାନୀବାସୀ ଏବେ ପକ୍ଷୀ ରଖିବାକୁ ପସନ୍ଦ କରୁଛନ୍ତି। ଏହି ବିଦେଶୀ ଚଢ଼େଇ ଘରେ ରଖିବା ଉପରେ କୌଣସି କଟକଣା ନଥିବା କହିଛନ୍ତି ପଶୁପ୍ରେମୀ ଶୁଭେନ୍ଦୁ ମଲ୍ଲିକ। ତେବେ ଏମାନଙ୍କ ରକ୍ଷଣାବେକ୍ଷଣ ପାଇଁ ସ୍ୱତନ୍ତ୍ର ତାଲିମ ନେବା ଆବଶ୍ୟକ। ଏମାନଙ୍କ ପାଇଁ ବଡ଼ ପଞ୍ଜୁରୀ ସହ ଆବଶ୍ୟକୀୟ ଖାଦ୍ୟ ଓ ସଫା ସୁତୁରା ଉପରେ ବିଶେଷ ଧ୍ୟାନ ଦେବା ଜରୁରୀ। ଦେଖନ୍ତୁ, ଯେଉଁ ପକ୍ଷୀ ବି ବିକ୍ରି କରାହେଉଛି, ଆମେ ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ଅନୁଯାୟୀ ଅନେକ ଗୁଡ଼ିଏ ପକ୍ଷୀକୁ ସେଡ୍ୟୁଲ୍ 1, ସେଡ୍ୟୁଲ୍ 3, ସେଡ୍ୟୁଲ୍ 2, ସେଡ୍ୟୁଲ୍ 4 ଏମିତି ସବୁ ଲିଷ୍ଟ କରାହେଇଛି। ତମେ ସେଇ ଯେଉଁ ଲିଷ୍ଟରେ ପଳେଇ ଆସିଲା, ଆମର ଦେଶର ଆଇନରେ ଯେଉଁ ଲିଷ୍ଟରେ ପଳେଇ ଆସିଲା, ସେଗୁଡ଼ିକୁ ଆମେ ରଖିପାରିବା ନାହିଁ। ଉଦାହରଣ ସ୍ୱରୂପ, ଆମର ଯେଉଁ ସାଧାରଣ ଆମେ ଶୁଆ ଯେଉଁ ଘରେ ରଖୁଛେ, ଚନ୍ଦନ ଶୁଆ ବା ନାହାକା ଶୁଆ, ତାକୁ ଆମେ ରଖିପାରିବା ନାହିଁ। ଯଦିଓ କିଛି ଲୋକ ଘରେ ତାଙ୍କ ରଖୁଛନ୍ତି, ସେଇଟା ହେଉଛି ବେଆଇନ, ଜଣେ ଲୋକ ଚାହିଁଲେ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ଆରାମସେ ଗିରଫ କରି ନେଇପାରିବେ। ଆଉ ଯେଉଁ ବି ଚଢ଼େଇ ଅଛି, ଭାରତୀୟ କୌଣସି ଭାରତୀୟ ପକ୍ଷୀ ଆମେ ତାକୁ ନିଜ ଘରେ ରଖିପାରିବା ନାହିଁ। ତେବେ ଆଉ ଯେଉଁ ବିଦେଶୀ ଚଢ଼େଇ ଗୋଟା ହେଇଥିବ ଏକ୍ଜୋଟିକ୍ସ, ତାକୁ ଆପଣ ରଖିପାରିବେ। ଯେଉଁମାନେ ଚଢ଼େଇ ଦୋକାନ ବିକ୍ରି କରୁଛନ୍ତି ତାକୁ ରଖିପାରିବେ। ରାଜଧାନୀରେ ବଢ଼ିବାରେ ଲାଗିଛି ପକ୍ଷୀ ବେପାର। ଭଳି କି ଭଳି ଆକର୍ଷଣୀୟ ପକ୍ଷୀକୁ ଘରେ ରଖିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।